ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅବସରରେ ଯୋଉଦିନ ବୋଇତ ଭସାଇଥାନ୍ତି ଲୋକମାନେ, କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁ ଗୋଟେ ଅପୂର୍ବ ବେଶକୁ ଧାରଣ କରିଥାନ୍ତି, ଯୋଉ ବେଶର ନାମ କି ରାଜାଧି ରାଜରାଜେଶ୍ୱର ବେଶ ବା ସୁନାବେଶ। ଏ ସୁନାବେଶରେ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିବା ସହିତ ବିଭିନ୍ନ ପ୍ରକାର ରତ୍ନ ମାଳି ଆଭୂଷଣ ଏବଂ ଶ୍ରୀହସ୍ତ ଶ୍ରୀପୟରେ ଯୁକ୍ତ ହେଇକିରି ଶ୍ରୀହସ୍ତରେ ହଳ ମୁସଳ ବଡ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ସହିତ ସୁବର୍ଣ୍ଣ ଚକ୍ରକୁ ଧାରଣ କରିଥାନ୍ତି। ଏବଂ ଏ ବେଶକୁ ଯୋଉ ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟଶାଳୀ ହେବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନଙ୍କର ସମସ୍ତ ପ୍ରକାର ଗ୍ରହ ଦଶାକୁ ମହାପ୍ରଭୁ ସୁଦର୍ଶନ ଚକ୍ରରେ କାଟି ଦେଇଥାନ୍ତି, ଏ ବିଶ୍ୱାସ ରହିଛି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ଐଶ୍ୱର୍ଯ୍ୟର ବେଶ, ଯୋଉ ବେଶକୁ ରାଜା ବେଶ ବୋଲି ମଧ୍ୟ କୁହାଯାଏ। ଏ ବେଶ ରତ୍ନ ସିଂହାସନରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ବିଳମ୍ବିତ ସମୟ ପର୍ଯ୍ୟନ୍ତ ଭକ୍ତମାନଙ୍କୁ। ତେଣୁ ଏ ବେଶ ହଉଛି ଅନ୍ତିମ ବେଶ, ଯୋଉଟା କି କାର୍ତ୍ତିକ ପୂର୍ଣ୍ଣମୀର ବେଶ। ଏ ବର୍ଷ କାର୍ତ୍ତିକ ମାସ 5 ଦିନରେ 5 ପ୍ରକାର ବେଶ ଯେହେତୁ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଇଥାଏ, କିନ୍ତୁ ଏ ବର୍ଷ ତିଥି କ୍ଷୟ ପଡୁଥିବାରୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶକୁ ବାଦ ଦିଆଯାଇଛି। ତେଣୁ ଅନ୍ତିମ ବେଶ ହିସାବରେ ଚତୁର୍ଥ ବେଶ ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେଇଥାଏ।